हाय स्टूडेंट्स, वेलकम टू मैक स्टडी जीबा स्वागतिका चैनल को। पिला माने समस्त केमती अछो, आशा करछी तुम माने समस्त भले रहथिबो। तो पिला माने देखो, काली जेतु तुम्हारो ओडिया एग्जाम रही छै, तो एबे हमें ओडिया रो क्वेश्चन पेपर डिस्कशन करबा। जो माने चैनल रे रुआ छ, जल्दी चैनल को सब्सक्राइब करो, पाखर थिबा बेल आइकन को प्रेस करी ऑल नोटिफिकेशन ऑन कर दियो। आ पिला माने निजो फ्रेंड मानक सहित शेयर करो, जेमती समस्त पिला माने क्वेश्चन पेपर प्रैक्टिस करि परबे। तो चलो एबे हमें लेट न करी क्वेश्चन आंसर स्टार्ट करबा। फर्स्ट एक पिला माने तुम्हारा गोटे पैसेज रही, तो पैसेज को पढ़ी तुम्हें माने तार आंसर कर, ठीक अच्छे। फर्स्ट रे तुम्हारा गोटे पैसेज रही। नेक्स्ट क्वेश्चन पिला माने रही, श्रीकृष्ण बाछुरी चरवाक गला बेले क्यों खाद्य सांगरे नेउथिले। तो पिला माने कौन नेउथिले? दही पखाळ नेकि जाउथिले, दही पखाळ। एबे जरा जिबा नेक्स्ट क्वेश्चन को। नेक्स्ट एक पिला माने नेक्स्ट क्वेश्चन रही, पृथ्वी सूर्यक उत्ताप केते मास उत्तप्त थिला। पिला माने केते मास उत्तप्त थिला? आठ मास आंसर हो, आठ मास। तो कौन लिखिब देखिने, पृथ्वी सूर्यक उत्ताप आठ मास उत्तप्त थिला। एबे चलो जिबा नेक्स्ट क्वेश्चन को। श्रीकृष्ण निदरु उठिबा परे माँ जशोदा कौन करिबे कहउछन्ती। तो पिला माने आंसर कौन लिखिबा, श्रीकृष्ण निदरु उठिबा परे माँ जशोदा झरी रे रखिथिबा सुगंधयुक्त जल रे तांकर श्रीमुख को धोई देबे, तापरे तांको कदळी लहुणी मिश्रित गोटिका अधाम खंड एवं सर प्रभृति खाइबा को देबे बोली कहउछन्ती। तापर देखो पिला माने नेक्स्ट क्वेश्चन रहिछि, वर्णवाणी को काहेकि भारतर वाणी बोली कहा जायछि। पिला माने काहेकि वर्णवाणी को भारतर वाणी बोली कहा जायछि, आंसर तुम माने भलसे टिके मन रखिबो। देखो आंसर कौन रही, आज पूर्वकाल ऋषि आश्रम नथिले एवं शिष्यगण वेदध्वनि वन प्रदेश मुखरित हेउनथिले, सहस्र सहस्र वर्ष पूर्वर स्मृति एबे मध्य भारतीय मनरु लोप पाई जाए नाही। वनवाणी ही एदेशर सभ्यतार विशेषत, एहा भारतीयंक हृदय रे सर्वदा चिर जाज्वल्य होई रहिछि, तेणु वनवाणी को भारतर वाणी बोली कहा जायछि। हेला पिला माने ए क्वेश्चन गुडाक सब भलसे प्रैक्टिस कर देबो। एबे चला देखिबा नेक्स्ट क्वेश्चन कोन रहिछि। नेक्स्ट क्वेश्चन देखो पिला माने, केउ उद्देश्य रे सभरकर जहाजरु समुद्र को डेई पडिथिले। काहेकि डेई थिले? कोन लिखिबो, सभरकर भाबिथिले जहाजरु खसी पळाइबे और पुनर्बार इंग्रेज सरकार विरोध में विद्रोह करेंगे, तेणु से जहाजरु समुद्र को देखे। तापर देख पिला माने नेक्स्ट क्वेश्चन कौन रही। नेक्स्ट देख पिला माने तुम्हारा सरलार्थ रही, ए सरलार्थ हो तुम्हारा फाइव मार्क, ठीक अच्छे। कौन रही, छतु जे छत्र प्राय हो राजार प्राय दिशेमय। ताले पिला माने छतु जे डट डट दे लिखिदेव दिशेमय। तापर लिख उधृतांशटी उक्त पद्यांशटी कवि जगन्नाथ दास को लिखित वर्षा कवितार उद्धृत। एठारे कवि पृथ्वी को राजा सहित किपरी तुलना करछन्ती ताहा वर्णित होइछि। तापर लिखिब वर्षा ऋतुर आगमन रे पृथ्वी शस्य समाला होई उठे, पृथ्वी पृष्ठ रे विभिन्न शस्य राशि भरपूर होई जाए, शस्य रे भरपूर खेत को देखी मनीष चित्तरे आनंद संचार हुए। एही ऋतु रे चारियाडे छतु गुड़िक छत्ता परी फुटी थाए, राजांकर मस्तकरे पाट छत्ता शोभा पाइला परी पृथ्वी राजांकर मस्तकरे छतु गुड़िक छत्ता परी शोभा पाउ थाए। एसबु दृश्य देखे समस्ते आनंदरे आत्महरा होई उठन्ते। तापर पिला माने लास्ट रे लिखि दबो, वास्तव रे कविंकर एही तुलनात्मक वर्णनाटी खूब हृदय स्पर्शी होई पारिछि, ठीक अच्छे। एटार पिला माने तुम्हारा पांच मार्क रही, टिके भल भाव लिखिब। एबे चला देखिबा नेक्स्ट क्वेश्चन कौन रही। देख पिला माने सेटा थिला पद्यर सरलार्थ, एबे एटा रही तुम्हारा गद्य विभागर सरलार्थ, एटा मध्ये तुम्हारा पांच मार्क। महाराष्ट्र रे कौन शिवाजी पुनर्जन्म ग्रहण कले? देख महाराष्ट्र रे डट डट देकि ग्रहण कले लिखिदेव। तापर लिखिब संस्कृत गद्यांशटी रामप्रसाद महांती लिखित देशप्रेमी कैदी विषय उद्धृत। एठारे लेखक
ବାଲ ଗଙ୍ଗାଧର ତିଳକ ସଭରକରଙ୍କର ବୀରତ୍ୱରେ ମୁଗ୍ଧ ହୋଇ ଯେଉଁ ମନ୍ତବ୍ୟ ଦେଇଥିଲେ ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। 18 ବର୍ଷ ବୟସରେ ସଭରକର ମିତ୍ରମେଳ ନାମରେ ଏକ ବିପ୍ଳବୀ ଦଳ ଗଢ଼ିଥିଲେ। 1901 ମସିହାରେ ବିଲାସର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା। ଭାରତର ସବୁଆଡ଼େ ଶୋକ ପାଳିତ ହେଲା, ମାତ୍ର ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିନଥିଲେ। ସଭରକର ଏକ ବୈଠକ ଡାକି ଶତ୍ରୁ ଦେଶର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ନ ପାଳିବାକୁ ନିଜର ଓଜସ୍ୱିନୀ ଭାଷଣ କହିଥିଲେ। ତାଙ୍କର ଏହି ଭାଷଣ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ତାଙ୍କୁ କଲେଜରୁ ବହିଷ୍କୃତ କଲେ। ଏହି ସମ୍ବାଦ ପଢ଼ି ଲୋକମାନ୍ୟ ତିଳକଙ୍କ ମୁଖରୁ ସ୍ୱତଃ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଶିବାଜୀଙ୍କ ପ୍ରତି ଅଦ୍ୱିତୀୟ ବୀର ଓ ସାହସୀ ଆଉ କେହି ନଥିଲେ। ଠିକ୍ ସେପରି ସାହସିକତାର ପରିଚୟ ଦେଇଥିବାରୁ ତିଳକ ସଭରକରଙ୍କୁ ଲକ୍ଷ୍ୟ କରି ଏପରି କହିଥିଲେ। ତାପରେ ଲେଖିଦେବ, ବାସ୍ତବରେ ତିଳକଙ୍କର ଏହି ଉକ୍ତିଟି ସଭରକରଙ୍କ ପାଇଁ ଯଥାର୍ଥ ଅଟେ। ଠିକ୍ ଅଛି ପିଲାମାନେ, ଏଇଟା ସରିଲା। ଏଇଟା ହେଉଛି ତୁମର 5 ମାର୍କର। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତାପରେ ଦେଖ ପିଲାମାନେ, ତୁମର ଗୋଟେ ରଚନା ଦେଇଛି, ତୁମ ବିଦ୍ୟାଳୟ ଗୁରୁ ଦିବସ ଶିଶୁ ଦିବସ ମଧ୍ୟ ଅଛି, ଯଦି ତୁମେମାନେ ସେଇଟା ଲେଖିପାରିବ ଠିକ୍ ଅଛି। ତ ବିଦ୍ୟାଳୟଟା ବହୁତ ହେଇଛି, ସେଥିପାଇଁ ମୁଁ ବିଦ୍ୟାଳୟ ବିଷୟରେ କିଛି ଲେଖିବି। ତ ପିଲାମାନେ ଦେଖ, ପ୍ରଥମେ କ'ଣ ଲେଖିବ, ଆମ ବିଦ୍ୟାଳୟର ନାମ, ତୁମ ବିଦ୍ୟାଳୟର ନାମ ଯାହା ତାହା ଲେଖିଦେବ। ତାପରେ ସେଇଟା ଯେଉଁଠି ଅବସ୍ଥିତ, ଯେଉଁ ଜିଲ୍ଲାରେ ଅବସ୍ଥିତ, ସେଇ ଜିଲ୍ଲାର ନାମ ଲେଖିବ। ଏହା ଏକ ବିରାଟ ସ୍କୁଲ ଏବଂ ସମଗ୍ର ଓଡ଼ିଶାରେ ଏହା ସୁନାମ ଅର୍ଜନ କରିଛି। ଏହାର ଛାତ୍ର ସଂଖ୍ୟା ପ୍ରାୟ 2000 ଏବଂ ଶିକ୍ଷକ ଅନ୍ୟାନ୍ୟ କର୍ମଚାରୀଙ୍କ ସଂଖ୍ୟା ପ୍ରାୟ 50। ଏତେ ଛାତ୍ର ଏଠାରେ ଅଧ୍ୟୟନ କରୁଥିଲେ ମଧ୍ୟ ବିଦ୍ୟାଳୟ ଶୃଙ୍ଖଳା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ତାପରେ ପିଲାମାନେ ଶିକ୍ଷା ବ୍ୟବସ୍ଥା, ତୁମେ ତୁମର ଜାଗାଟା ଦେଖିକି ଲେଖିବ, କାରଣ ତୁମେ ଯେହେତୁ ଛୋଟ ହେଉଛ ଅଳ୍ପ ଲେଖିବ, ଠିକ୍ ଅଛି। ଆମ ସ୍କୁଲରେ ବରଣ୍ୟ ଶିକ୍ଷକଗଣ ଶ୍ରଦ୍ଧା ଓ ନିଷ୍ଠା ସହକାରେ ଶିକ୍ଷାଦାନ କରନ୍ତି ଏବଂ ଶୃଙ୍ଖଳା ରକ୍ଷା ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି। ବର୍ଷକ ପାଇଁ ନିର୍ଦ୍ଧାରିତ ପାଠ୍ୟ ଯଥା ସମୟରେ ଶେଷ କରାଯାଏ ଏବଂ ପିଲାମାନେ ସେମାନଙ୍କୁ ଦିଆଯାଇଥିବା ପାଠ୍ୟ ଠିକ୍ ଭାବେ ପ୍ରସ୍ତୁତ କରୁଛନ୍ତି କି ନାହିଁ ତାହା ପାଇଁ ଯଥୋଚିତ ଧ୍ୟାନ ଦିଆଯାଏ। ପ୍ରଧାନ ଶିକ୍ଷକ ମହୋଦୟ ପ୍ରତି ଶିକ୍ଷକଙ୍କର ପାଠ୍ୟଦାନ ଠିକ୍ ଭାବେ ହେଉଛି କି ନାହିଁ ତାହାର ତଦାରଖ କରିଥାନ୍ତି ଏବଂ ଅନଗ୍ରସର ଛାତ୍ରମାନଙ୍କ ପ୍ରତି ଅଧିକ ଧ୍ୟାନ ଦିଆଯାଇଥାଏ। ସ୍କୁଲକୁ ଯଥା ସମୟରେ ଆସିବା, ପ୍ରାର୍ଥନାରେ ଯୋଗ ଦେବା, ଶିକ୍ଷକଗଣଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା, ଏସବୁ ଉପରେ ପ୍ରଧାନ ଶିକ୍ଷକଙ୍କର ତୀକ୍ଷ୍ଣ ନଜର ରହିଥାଏ। ତାପରେ ପିଲାମାନେ ଲେଖିଦେବ, ସ୍କୁଲରେ କ'ଣ କ'ଣ ଉତ୍ସବ ପାଳନ କରାଯାଏ। ଆମ ସ୍କୁଲରେ ଗଣେଶ ପୂଜା, ସରସ୍ୱତୀ ପୂଜା, ଗୁରୁଦିବସ, ସ୍ୱାଧୀନତା ଦିବସ, ଉତ୍କଳ ଦିବସ, କ୍ରୀଡ଼ା ପ୍ରତିଯୋଗିତା, ତର୍କ ପ୍ରତିଯୋଗିତା ପ୍ରଭୃତି ଅନୁଷ୍ଠିତ ହୋଇଥାଏ। ଏସବୁ ଉତ୍ସବ ଦିବସ ଗୁଡ଼ିକ ଛାତ୍ରମାନଙ୍କ ପ୍ରାଣରେ ସୃଷ୍ଟି କରେ ଅଶେଷ ଉନ୍ମାଦନା। ସେମାନେ ଦେବତା ଓ ଗୁରୁଜନଙ୍କ ପ୍ରତି ଭକ୍ତି, ସାଙ୍ଗସାଥୀମାନଙ୍କ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ, ଆଗନ୍ତୁକ ଭଦ୍ର ବ୍ୟକ୍ତିମାନଙ୍କ ପ୍ରତି ନମ୍ର ବ୍ୟବହାର ଏସବୁ ପରୋକ୍ଷ ଭାବରେ ଶିକ୍ଷା କରିଥାନ୍ତି। NCC ସଂସ୍ଥା ଏଥିରେ ଯୋଗ ଦେଇଥିବାରୁ ଛାତ୍ରମାନଙ୍କୁ ସେବା, ଶୃଙ୍ଖଳା ଓ ସଦ୍ଭାବନାର ପାଠ ଶିକ୍ଷା ଦେଇଥାଏ। କହିବା ବାହୁଲ୍ୟ ଯେ ପଢ଼ା ବହିରେ ଦିଆ ହୋଇଥିବା ପାଠ ଛଡ଼ା ବାହାରେ ଯେ ଅନେକ କଥା ଶିଖିବାର ଅଛି ଛାତ୍ରମାନେ ଏକଥା ଅଙ୍ଗେ ଲିଭାଇଥାନ୍ତି। ପ୍ରତିବର୍ଷ ପୁରସ୍କାର ବିତରଣୀ ଉତ୍ସବରେ ଛାତ୍ରମାନଙ୍କର ଯୋଗ୍ୟତା ଓ ପ୍ରତିଭାର ସ୍ୱୀକୃତି ସ୍ୱରୂପ ସେମାନଙ୍କୁ ପୁରସ୍କାର ବିତରଣ କରାଯାଇ ସେମାନଙ୍କୁ ଜୀବନରେ ଆହୁରି ଅଗ୍ରସର ହେବାକୁ ଉତ୍ସାହ ପ୍ରଦାନ କରାଯାଇଥାଏ। ବିଦ୍ୟାଳୟର ଫଳାଫଳ କ'ଣ ପିଲାମାନେ ରହିଛି ଦେଖ, ବିଦ୍ୟାଳୟରେ ଫଳାଫଳ ଉପରେ ସମସ୍ତଙ୍କର ଧ୍ୟାନ ରହିବା ସ୍ୱାଭାବିକ। ଅଧିକାଂଶ ଛାତ୍ର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସଙ୍ଗେ ସଙ୍ଗେ ସେମାନଙ୍କ ମଧ୍ୟରୁ 2-3 ଜଣ ପ୍ରତିବର୍ଷ ପ୍ରଥମ 10 ଜଣ ମଧ୍ୟରେ ସ୍ଥାନିତ ହୋଇଥାନ୍ତି। ପିଲାମାନେ ଏଥିରେ କିଛି କିଛି ଲେଖିଦେବ, ଠିକ୍ ଅଛି। ତ ଲାଷ୍ଟରେ ଲେଖିଦେବ, ଆମ ସ୍କୁଲ ବହୁତ ଭଲ ଲାଗେ, ସ୍କୁଲର କେଉଁ ପଟେ କ'ଣ ରହିଛି, ଖେଳ ପଡ଼ିଆ, ବଗିଚା, ସେସବୁ ଲେଖିଦେବ। ତ ଏଇଟା ପିଲାମାନେ ତୁମର ସରିଲା। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଏକ ପିଲାମାନେ ରହିଛି, ତୁମର ଦେହ ଅସୁସ୍ଥ ଥିବାରୁ ଏଠି ଦେଇପାରେ 2 ଦିନ କିମ୍ବା 3 ଦିନ କିମ୍ବା 5 ଦିନ, ଯାହା ବି ପିଲାମାନେ ଦେଇଥିବ। ତ ଫର୍ମାଟ୍ଟା ଏଇ ଗୋଟେ ଟାଇପ୍ର ରହିବ, ଠିକ୍ ଅଛି। ତ ପ୍ରଥମେ ଲେଖିଦେବ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ତୁମ ସ୍କୁଲର ନାମ ଲେଖିବ। ତାପରେ ଲେଖିବ, ମହୋଦୟ ଡଡର ଦେଇକି ସମୀପିଶୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ପିଲାମାନେ ଚାହିଁଲେ ଏଠି ବିଷୟ ମଧ୍ୟ ଲେଖିପାରିବ। ବିଷୟରେ କ'ଣ ଲେଖିବ, 2 ଦିନ ଛୁଟି ନେବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ କିମ୍ବା 3 ଦିନ ଛୁଟି ନେବା ନିମନ୍ତେ।
ତାପରେ ଲେଖିବ ମହାଶୟ ନିବେଦନର ଅଭିପ୍ରାୟ ହେଇକି ଯେ, ତାପରେ ପିଲାମାନେ ତୁମ ନିଜର ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ତୁମେ କେଉଁ ଶ୍ରେଣୀରେ ପଢ଼ୁଛ, ଷଷ୍ଠ ଶ୍ରେଣୀରେ ପଢ଼ୁଛ, ଏଇଠି ତୁମେମାନେ ଷଷ୍ଠ ଲେଖିଦେବ, ଷଷ୍ଠ ଶ୍ରେଣୀର ଛାତ୍ର କିମ୍ବା ଛାତ୍ରୀ ଅଟେ। ଗତକାଲି ସ୍କୁଲରୁ ଘରକୁ ଫେରିବା ସମୟରେ ମୁଁ ଅଦିନିଆ ବର୍ଷାରେ ଭିଜି ଯାଇଥିଲି। ଆଜି ଦେହ ଅସୁସ୍ଥ ଲାଗୁଥିଲେ ମଧ୍ୟ ମୁଁ ସ୍କୁଲକୁ ଆସି ଏଯାଏଁ ସମସ୍ତ ପିରିୟଡ଼ରେ ଉପସ୍ଥିତ ଅଛି, କିନ୍ତୁ ଏବେ ମୁଣ୍ଡ ବିନ୍ଧିବା ସହିତ ଜ୍ୱର ତାତି ହେତୁ ମୋତେ ଖୁବ୍ କଷ୍ଟ ଲାଗୁଛି। ଏଣୁ ବିନୀତ ପ୍ରାର୍ଥନା କରେ କି ମୋତେ ଆସନ୍ତାକାଲି ଠାରୁ 2 ଦିନ ଛୁଟି ପ୍ରଦାନ କଲେ ମୁଁ ଚିରୋପକୃତ ହେବି। ତାପରେ ଲେଖିଦେବ ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର, ଯଦି ଛାତ୍ରୀ ହେଇଥିବ ତାହେଲେ ଛାତ୍ରୀ ଲେଖିଦେବ, ତୁମ ନାମ, ଶ୍ରେଣୀ, ରୋଲ୍ ନମ୍ବର, ଏପଟେ ପିଲାମାନେ ରହିବ ତୁମ ଗାଁର ନାମ କିମ୍ବା ସ୍କୁଲରେ ଯେହେତୁ ଦେଉଛୁ ଏଠି ସ୍କୁଲର ନାଁ ଲେଖିଦେବ, ତାପରେ ଏଠି ଡେଟ୍ ପକାଇଦେବ, ଠିକ୍ ଅଛି। ତାପରେ ପିଲାମାନେ ତୁମର ଗ୍ରାମାର ସେକ୍ସନରେ ରହିଛି ଚକ୍ଷୁର ପ୍ରତିଶବ୍ଦ, ପିଲାମାନେ ଚକ୍ଷୁର ପ୍ରତିଶବ୍ଦ କ'ଣ ହେବ, ନୟନ ହେଇପାରିବ, ଆଖି ମଧ୍ୟ ହେଇପାରିବ, ଠିକ୍ ଅଛି। ତାପରେ ରହିଛି ବାୟୁ, ବାୟୁର ପିଲାମାନେ କ'ଣ, ସମୀର, ମରୁତ, ହେଲା ସରିଲା। ତାପରେ ପିଲାମାନେ ଦେଇଛି କାଳ, କାଳର ଅର୍ଥ ଲେଖ, କାଳ ଗୋଟେ କ'ଣ, ସମୟ, ଆଉ ଗୋଟେ କାଳ ପିଲାମାନେ କ'ଣ ହେବ, ମୃତ୍ୟୁ ହେଇଯିବ, ମୃତ୍ୟୁ। ତ ପିଲାମାନେ ଏଇଠି ଆମର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇଯାଇଛି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର୍ କରିବ। ଥ୍ୟାଙ୍କ୍ ୟୁ।